ସମସ୍ତଙ୍କ ଅଝଟ ଭାଙ୍ଗିଲା ପରେ ଆଜି ପିଠା ଖାଇବା ପାଇଁ ଆମ ଗାଈ ଏତେ ଅଝଟ କରିବ ମୁଁ ତ କେବେ ଭାବିନଥିଲି। ସକାଳେ ଉଠି ଘରର ସମସ୍ତ ବାସି କାମ ସାରିଲା ପରେ ମୋ ସ୍ନାନ କାର୍ଯ୍ୟ ସାରି ଆସିକି ମଣ୍ଡପ ଉପରେ ଦେଖେ ତ ବାପା ଫୁଲ ତୋଳିକି ରଖିଦେଇକି ଯାଇଛନ୍ତି। ଠାକୁରଙ୍କ ପୂଜା କରିବା ପାଇଁ ମୁଁ ସେ ଫୁଲ ସଜାଡ଼ିବାରେ ଲାଗି ପଡିଲି। ଠିକ ଏତିକି ବେଳେ ଦେଖେ ତ ମୋ ଝିଅ ତାର ରାଗିକି ଦାଣ୍ଡରେ ବସିଥାଏ। ରାଗିବାର କାରଣ ହଉଛି ରଜରେ ସେ କୁଆଡେ ବୁଲିବାକୁ ଯାଇନଥିଲା। ରାଗର କାରଣ ଜାଣିଲା ପରେ ମୁଁ ତା ବାବାଙ୍କୁ ଫୋନ କରିକି ତାକୁ ସଜେଇ ଦେଇଥିଲି। ତା ବାବା ତାଙ୍କ ଗେଲି ଝିଅ ରାଗିବା କଥା ଶୁଣିକି ସାଙ୍ଗେ ସାଙ୍ଗେ ଆସିକି ତାଙ୍କ 3 ଜଣଙ୍କୁ ବୁଲେଇବାକୁ ନେଇଯାଇଥିଲେ। ଏପଟେ ମୋ ଛୁଆଙ୍କର ଅଝଟ ଭାଙ୍ଗିବା ପାଇଁ ତା ବାବା ଆସିକି ତାଙ୍କୁ ବୁଲେଇବାକୁ ନେଇ ଯାଉଥିଲା ବେଳେ ଦେଖେ ତ ଆମ ଗାଈ ତାର ଅଝଟିଆ ହେଇକି ଘରକୁ ଆସିଲାଣି। ସେ ଖାଇବା ପାଇଁ ଆସିଛି ବୋଲି ତା ମନ କଥା ମୁଁ ଜାଣି ସାରିଲା ପରେ ତା ପାଇଁ ସାଇତିକି ରଖିଥିବା ଖାଦ୍ୟ ଆଣିବା ପାଇଁ ମୁଁ ଚାଲିଗଲି। ସବୁଦିନ ଘରକୁ ଆସିକି ଏମିତି ଅଝଟ କରିକି କିଛି ନା କିଛି ଖାଇକି ସେ ଯାଏ। ସବୁଦିନ ଠାରୁ ଆଜି ଯେ ଏତେ ଅଝଟ କରିବ ମୁଁ ତ କେବେ ଜାଣିନଥିଲି। ପ୍ରଥମେ ଆମ ଗାଈକୁ ମୁଁ କିଛି ଖାଇବାକୁ ଦେଲା ପରେ ତା ମନ ଜମା ଶାନ୍ତି ହେଇନଥିଲା। ତାକୁ ଯେତେ ଖାଇବାକୁ ଦଉଥାଏ ସେ ସେତେ ଅଧିକା ଖାଉଥାଏ। ଯେମିତି ସେ ପ୍ଲେଟରୁ ଖାଇବା ସରିଯାଉଥାଏ ସେ ମୋ ପାଖକୁ ଆଉଜିକି ଆସୁଥାଏ। ଆଜିର ସମାଜରେ ସିନା ଗାଈ ମାନଙ୍କର ଭ୍ୟାଲ୍ୟୁ ଏ ଲୋକମାନେ ଜାଣି ପାରୁନାହାନ୍ତି। ଗାଈ ମାତା ଆମ ପାଇଁ କେତେ ଯେ ଉପକାରୀ ପ୍ରାଣୀ ସେ କଥା ଆମ ଭାବନାରୁ ବାହାରେ। ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥରେ ଚାଲୁଥିଲା ବେଳେ ଏ ଗାଈ ମାତାଟି ନିଃସ୍ୱାର୍ଥପର ଭାବରେ ଆମକୁ ତାର କ୍ଷୀର ଦାନ କରିଥାଏ। ସେ ଗାଈ ମାତାର ଗୋବରରେ ଆମେ ଜାଳେଣୀ ଆଉ ଖତ ବି ପ୍ରସ୍ତୁତ କରିଥାଉ। ଆଜିର ସବୁଠୁ ବଡ ଦୁଃଖର କଥା ହଉଛି କିଛି କିଛି ଲୋକଙ୍କ ଘରେ ତ ଗୁହାଳ ହିଁ ନାହିଁ। ମୁଁ ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ଏତିକି ଅନୁରୋଧ କରୁଛି ଆଜିକାଲି ଦୁନିଆରେ କୁକୁରଟେ ନ ରଖିକି ଗାଈଟିଏ ରଖିଲେ ବହୁତ ଉପକାର ମିଳିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।